ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ତ୍ତମାନ ସମୟରେ ଆମେ ପ୍ରମୁଖ ଛକରେ ଅଛୁ, ଯାହା ମୁଖ୍ୟତଃ ସାଧାରଣ ମାର୍କେଟ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଥାନା, ଏସବୁ ରାସ୍ତାକୁ ଯୋଗାଯୋଗର ପ୍ରମୁଖ ମାଧ୍ୟମ। ସେହି ରାସ୍ତାକୁ ବର୍ତ୍ତମାନ ବ୍ୟାରିକେଟିଂ କରିକି ବନ୍ଦ କରି ଦିଆଯାଇଛି ପ୍ରଶାସନ ତରଫରୁ, ଟ୍ରାଫିକ୍ ପୋଲିସ ତରଫରୁ, କାହିଁକିନା ପ୍ରବଳ ପାଣି ଜମି ରହିଛି ରାସ୍ତା ଉପରେ ଏବଂ କୌଣସି ଅଘଟଣ ଯେଭଳି ନ ଘଟେ ତାକୁ ଦୃଷ୍ଟିରେ ରଖି ପ୍ରାଥମିକ ଭାବରେ ଗୋଟିଏ ସତର୍କତାମୂଳକ ପଦକ୍ଷେପ ଭାବରେ ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଛି, ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରା ପର୍ସନ ଚିତ୍ତରଞ୍ଜନକୁ ଅନୁରୋଧ କରିବି ସେ ରାସ୍ତାର ଅପର ପାର୍ଶ୍ୱର ମଧ୍ୟ ଦୃଶ୍ୟ ଦେଖାଇବେ। ଯେତେବେଳେ ରୋଡ଼ଟିକୁ ୱାନ୍ ୱେ କରି ଦିଆଯାଇଛି, ବର୍ତ୍ତମାନ ସମୟରେ ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ ଆପଣ ଦେଖନ୍ତୁ ଗାଡ଼ିଗୁଡ଼ିକ ମଧ୍ୟ ଅଟକି ଗଲାଣି, ଆଗକୁ ଆସିବା ମଧ୍ୟ ମୁସ୍କିଲ ହୋଇଯାଉଛି। ଏ ଚିତ୍ର ହେଉଛି ବଲାଙ୍ଗୀର ସହରର ଏବଂ ବଲାଙ୍ଗୀର ବ୍ଲକରେ ବର୍ତ୍ତମାନ ସୁଦ୍ଧା 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ପୁଇଁତଲା ବ୍ଲକରେ ମଧ୍ୟ 130 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ କେତେବେଳୁ ଏହି ବର୍ଷାର ମାତ୍ରା ବଢ଼ୁଛି, ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନ ଚିତ୍ତରଞ୍ଜନକୁ ଅନୁରୋଧ କରିବି ଆପଣଙ୍କୁ ଦୃଶ୍ୟ ଦେଖାଇବେ, ତା ସହିତ ଆମେ ପ୍ରତିକ୍ରିୟା ମାନେ ମଧ୍ୟ ନେବା। ଲୋକେ କେମିତି ଜଳବନ୍ଦୀ ସମସ୍ୟାକୁ ପ୍ରବଳ ବର୍ଷା ଯୋଗୁଁ ସାମ୍ନା କରୁଛନ୍ତି, ଆସନ୍ତୁ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, କେତେବେଳୁ ଏଭଳି ରାସ୍ତାରେ ପାଣି ଜମିଛି? ଏଇଟା ଆଜ୍ଞା ସକାଳୁ ରାତି ନରେ ବର୍ଷା ହେଉଛି, ସବୁ ପାଣି ଜମା ହେଇଯାଇଛି। ଆମେ ଦେଖୁଛୁ ବ୍ୟାରିକେଟିଂ କରିକି ପୋଲିସ ମଧ୍ୟ ବନ୍ଦ କରିଛି ରୋଡ଼, ଆଗରେ କେତେ ପାଣି ଅଛି? ଆଗରେ ବନେ ପାଣି ଅଛି, ସବୁ ପାଣି ଦୋକାନକୁ ଢୁକିଲାଣି, ପାଣି ଭିତରେ ଯାଉଛି। ଆମେ ରାସ୍ତା ବନ୍ଦ କରୁଛୁ, ଏ ସାଇଡ଼ ବି ଏପଟ ରାସ୍ତା ବି ବନ୍ଦ କରାଯାଉଛି। ଆପଣ ଆଗେ କେତେବେଳୁ ଏଭଳି ସ୍ଥିତି ହେଲାଣି ରାସ୍ତାରେ ଏବଂ ଦୋକାନ ବଜାର ସ୍ଥିତି କ'ଣ? ଦୋକାନ ବଜାର ସବୁ ମାର୍କେଟ ବନ୍ଦ ହେଇଛେ, ସବୁ ଦୋକାନ ଭିତରେ ପାଣି ଢୁକୁଛେ, ଆଉ ସବୁ ଦୋକାନ ବୋଲେ ବାହାରେ ଠିଆ ଉଠିଛନ୍ କି କେନ୍ତାକି ଆମେ ଦୋକାନ ପାଣି ନେଇ ଢୁକୁ ବୋଲିକିରି, ସେଠି କିଛି ବ୍ୟବସ୍ଥା କରାହେବା ନାହିଁ, ସେଟା ବହୁତ ପୁରୁଣାରୁ ଚାଲି ଚାଲିଛେ। ଆଜି କ'ଣ ଏଇ ପ୍ରବଳ ବର୍ଷା ପାଇଁ ଦୋକାନ ବଜାର ବନ୍ଦ ରଖାଯିବ? ବର୍ଷା ଏନ୍ତା ହେବ ତ ଦୋକାନ ବଜାର ତ ବନ୍ଦ ରହିବ। ଏ ଦୋକାନ ବଜାର ମଧ୍ୟ ବନ୍ଦ ରଖୁଛନ୍ତି ସ୍ଥାନୀୟ ଲୋକେ, ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି ଏବଂ PCR ଭ୍ୟାନ୍ ମଧ୍ୟ ଆସି ପହଞ୍ଚୁଛି। ଯେହେତୁ ଏଠି ଟ୍ରାଫିକ୍ ସମସ୍ୟା ଧୀରେ ଧୀରେ ସୃଷ୍ଟି ହେବାର ଆଶଙ୍କା ହେଲାଣି, ଯେହେତୁ ଗୋଟିଏ ରୁଟ୍କୁ ବନ୍ଦ କରି ଦିଆଯାଇଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ PCR ଭ୍ୟାନ୍ ମଧ୍ୟ ଆସି ପହଞ୍ଚୁଛି। କିନ୍ତୁ ପ୍ରବଳ ବର୍ଷାରେ ସମସ୍ତେ ବେହାଲ ହୋଇଛନ୍ତି ଏବଂ ଯେଉଁ ଲଘୁଚାପ ଜନିତ ବର୍ଷା ସାରା ଓଡ଼ିଶାରେ ନିଜର ପ୍ରଭାବ ବିସ୍ତାର କରୁଛି, ତାହା ବଲାଙ୍ଗୀର ସହରରେ ମଧ୍ୟ ବିସ୍ତାର କରିଛି। କିନ୍ତୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୌର ପ୍ରଶାସନ କୁହନ୍ତୁ, ଜଳବନ୍ଦୀ ହୋଇଥିବା ସ୍ଥାନଗୁଡ଼ିକରେ ତୁରନ୍ତ ନିଜର ସ୍ୱତନ୍ତ୍ର ଟିମ୍ ପହଞ୍ଚାଉଛନ୍ତି ଏବଂ ଯେଭଳି ଢଙ୍ଗରେ ସେଠାରୁ ପମ୍ପିଂ କରାଯିବ ପାଣି ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯେକୌଣସି ସ୍ଥାନରେ ଯଦି ଜଳବନ୍ଦୀ ସମସ୍ୟା ହେଉଛି ଅବା ଯଦି କୌଣସି ସ୍ଥାନରେ ପ୍ରାକୃତିକ ଭାବରେ ଯେଉଁ ବର୍ଷା ଯୋଗୁଁ କିଛି ସମୟ ପାଇଁ ଯଦି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ତାକୁ ମଧ୍ୟ କେମିତି ସାମ୍ନା କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ପ୍ରତ୍ୟେକ ଛକରେ ଟ୍ରାଫିକ୍ ପୋଲିସ ମୁତୟନ ଅଛନ୍ତି ଏବଂ ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନର ଟିମ୍ ମାନେ ମଧ୍ୟ ସହରର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ଆଖପାଖ ଗାଁଗୁଡ଼ିକ ଅଞ୍ଚଳକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହିତ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦୀ ଘୋଷ TV।